ମୋ ରାମପୁରରେ କାମନାଦଣ୍ଡ ଶତବାର୍ଷିକ ଉତ୍ସବ। ମୋ ରାମପୁରରେ ହେଉଥିବା କାମନାଦଣ୍ଡକୁ ପୁରିଛି 100 ବର୍ଷ। 1922 ମସିହାରେ ଆରମ୍ଭ ହୋଇଥିବା ଏହି କାମନାଦଣ୍ଡରେ 100 ବର୍ଷ ପୂର୍ତ୍ତି ଅବସରରେ ମୋ ରାମପୁର ବସ୍ଷ୍ଟାଣ୍ଡ ପରିସରରେ ଦୁଇଦିନିଆ କାର୍ଯ୍ୟକ୍ରମ ଚାଲିଛି। ଦୁଇଦିନିଆ ସାଂସ୍କୃତିକ ସମାରୋହ ଅବସରରେ ଆଜି ପ୍ରଥମେ ପୂଜାର୍ଚ୍ଚନା କରାଯାଇ ମଶାଲ ଶୋଭାଯାତ୍ରା ସହର ପରିକ୍ରମା କରାଯାଇଥିଲା। ଏହାପରେ ସନ୍ଧ୍ୟାରେ ଢେଙ୍କାନାଳର ହିନ୍ଦୋଳ ଆମ୍ବିଥି ଆସିଥିବା କାମନାଦଣ୍ଡ କଳାକାର ତାଙ୍କ କଳା ପ୍ରଦର୍ଶନ କରିଥିଲେ। ମୁଖ୍ୟ ଅତିଥି ଭାବେ ନର୍ଲା ବିଧାୟକ ଭୂପିନ୍ଦର ସିଂ ଯୋଗ ଦେଇଥିଲେ ଏବଂ ସମ୍ମାନୀୟ ଅତିଥି ଭାବରେ ଓଟିଭିର ପଶ୍ଚିମ ଓଡ଼ିଶା ବ୍ୟୁରୋ ମନୋରଞ୍ଜନ ଯୋଶୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ମହରାମପୁରରୁ କୁଞ୍ଜବିହାରୀ ହାତୀଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ।